ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ସୁତ ଉବାଚ। ଏବେ ହୋ ଶୁଣ ମୁନି ଜନେ, ହରିଚରିତ ସୁଧ ମନେ। ସେ ପ୍ରାଚୀ ସରସ୍ୱତୀ କୂଳେ, ପ୍ରବେଶ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ, ତେଜେ କି ବିରାଜେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ, ମିଳିଲେ ଗୋବିଥୁନ ମେଳେ। ଦେଖିଲେ ରାଜରୂପ ଧାରୀ, ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି, ନଟର ପ୍ରାୟ ସଜ ହୋଇ। ସର୍ପର ପ୍ରାୟ ଘୋର ନାଦେ, ଦଣ୍ଡ ପ୍ରହାରେ ବୃକ୍ଷ ପାଦେ। ସ୍ୱଭାବେ କଇ ଚରଣ, ପ୍ରହାର କରେ ପୁଣା ପୁଣ। ତାର ପ୍ରହାରେ ସେ ବିକଳ, ଲୋଚନୁ ବହେ ଅଶ୍ରୁ ଝଳ। କମ୍ପଇ ମହାଭୟେ ଦେହି, ମୂତ୍ର ପରିସ ଉଷ୍ଠ ଗଇ। ତାର ପ୍ରହାରେ ଧେନୁ କାନ୍ଦେ, ସ୍ଥିର ନ ରହେ ଚାରି ପାଦେ। ପାଦେ ଧେନୁ ଗୁଣ, ଲୁଟଇ ଚତୁର ଚରଣ। ବତ୍ସା ବିହନ କୃଶ ଦେହି, ଉଦର ଭୋଜନ ଇଛଇ। ତାର ନିକଟେ ରଥେ ଥାଇ, ରାଜନ ଅଳଙ୍କୃତ ଦେହି। ବାର ଆରପି ଧନୁ ଗୁଣେ, ଗଭୀର ବଚନେ। ଅନାଇ ବୃଷଭ ବଦନ, ପୁଛଇ ପ୍ରହାର କାରଣ। ସେ ଦୁଷ୍ଟ ପୁରୁଷକୁ ଚାହିଁ, ରାଜନ କହେ ରୋଷ ବହି। ରାଜା ଉବାଚ। କହ ଏ କେବଳ କାରଣ, କିମ୍ପାଇ କରୁ ପ୍ରହରଣ? କାହୁଁ ଅଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନର ଲୋକ, ଏହାକୁ କରୁ ତୁ ନିରେଖ। ନିର୍ବଳ ପ୍ରାଣୀ କି ତୁ ବଳେ, ଏହା ପ୍ରହାରୁ ବଳିଆର ଛଳେ। ବେଶେ ତୁ ରାଜରୂପ ବହୁ, ନଟର ପ୍ରାୟ ଦୁଇଜନହୁ। କହ ଏ କେବଳ କାରଣ, ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି, ନିଜ ଭୁବନେ ଗଲେ ହରି। ସେ ତ ସ୍ୱଭାବେ ଅରକ୍ଷିତ, ପ୍ରାଣୀ କି କିମ୍ପା କରୁ ହତ? ପ୍ରାଣୀ ସଂହାରୁ ଅବହେଳେ, କାଳ ତ ପୁରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ, ସମ୍ଭ୍ରମ ଚିତ୍ତେ ପଚାରଇ। ଦୁର୍ବୁଷ ମୃଣାଳ ଧବଳ, ଏକଇ ପାଦେ ତୁମ୍ଭେ ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା? କେଉଁ ଦେବତା କହ ତୁହି, ମାୟାରେ ବୃଷ ରୂପ ହୋଇ। ଏକଥା ମତେ ବଡ଼ ଗୁରୁ, ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ଭୁଜେ, ପ୍ରଜା ରକ୍ଷିତ ମୋର ରାଜ୍ୟେ। ପ୍ରାଣୀ ଲୋଚନୁ ଅଶ୍ରୁ ଜଳ, ତ ବିନୁ ନ ପଡ଼ଇ ତଳ। ପୁଣି ସୁରଭିମୁଖ ଚାହିଁ, ଆଶ୍ୱାସ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ, ବୃଷଭ ଭୟ ତୋର ନାହିଁ। ହୋ ମାତ ରୋଦନ ନ କର, ମୁହିଁ ଖଳଙ୍କ ଦର୍ପହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ କାହିଁ? ଯାହାର ରାଜ୍ୟ ପ୍ରଜା କୂଳେ, ହିଂସା କରନ୍ତି ଦୁଷ୍ଟ ଫଳେ। ତା ଯେବେ ରାଜା ନ ଶୁଣଇ, ତାର ଆୟୁଷ ଯଶ କାହିଁ? ନାଶଇ ଇହ ପରଲୋକ, ଅନ୍ତେ ସେ ପଡ଼ଇ ନରକ। ରାଜପଣର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜା ଯେ ପାଳଇ। ଏଣୁ ଏହାକୁ ବଧ କରି, ଧର୍ମେ ଅଧର୍ମ ଦୂର କରି। ପ୍ରଜା ରକ୍ଷଣେ କାରଣ, ଏବେ ହୋ ବୃଷଭ ତୁ ଶୁଣ। ତୋର ଚତୁର ପାଦ ଥିଲା, ତିନି ଚରଣ କେଣେ ଗଲା? କୃଷ୍ଣ ସେବକ ରାଜ କେହି, ତୋ ପରି ଦୁଃଖ ଚିତେ ନାହିଁ। କୃଷ୍ଣାନୁବ୍ରତୀ ରାଜା ଯେତେ, ତାହାଙ୍କ ରିପୁ ଏ ଜଗତେ। ଧର୍ମ ନାଶନ୍ତି ମହୀତଳେ, ଯେ ସାଧୁ ହିଂସେ ଅବହେଳେ। ତୋହର ବିରୂପ ଚରଣ, ପାଣ୍ଡବ ବଂଶେ ଦୂଷଣ। ନିର୍ଦ୍ଦୋଷ ପ୍ରାଣୀକି ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୋ ଆଗର, ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର ମୋ ଭୟେ ହୃଦୟ କାତର। ସାଧୁଙ୍କ ମଙ୍ଗଳ ନିମନ୍ତେ, ଅସାଧୁ ଗଣନାଶ ଅର୍ଥେ, ଏଣୁ ଏ ଲୋକ ଅପଯଶ ଯେ କରେ ହୋଇ ନିରଙ୍କୁଶ, ମୁହିଁ ତାହାର ଭୁଜ ଦୁଇ ଛେଦିବି ଦେବେ ଦେବ ହୋଇ। ରାଜା ପରମ ଧର୍ମ ଏହି, ସୁଧର୍ମୀ ପ୍ରଜାଙ୍କୁ ପାଳଇ। ଫଳ ଚୌର୍ଯ୍ୟକୁ ନିବାରି, ଯେ ଚାରି ବନ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ, ତାହାଙ୍କ ଗର୍ବ ଯେବେ ହରେ, ସେ ରାଜ ଧର୍ମ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତୋଷ, ସେ ଧର୍ମ କହନ୍ତି ହରସେ। ଧର୍ମ ପାଣ୍ଡବ ବଂଶେ ବ୍ୟବହାର, ଆରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ ହରି, ସାରଥି ଦୂତ ପଣ କରି। ଶୁଣହ ପୁରୁଷ ଉତ୍ତମ, ଯାହାର ଦେବା ନିଜ ଧର୍ମ। ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ, ପ୍ରକାଶ ନହେ ମୋର ଚିତେ। ଯେ ବାକ୍ୟ ଭେଦ ବିମୋହନ, ତାକୁ ନ ଜାଣେ ତେଣୁ ଜନ। କେ ଆତ୍ମଜ୍ଞାନେ ଆତ୍ମା ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦେବ ବଳିଆର, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଆଗୋଚର। ତର୍କି ନ ପାରି ଯାହା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ସୁତ ଉବାଚ, ଏମନ୍ତେ ଧର୍ମ ମୁଖୁ ବାଣୀ ସେ ରାଜା ସମାଧାନେ ଶୁଣି, ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁକୁଳ, ଲମ୍ବ ସୁଦର ଚାରିକର, ଶିରେ ଶୋଭିତ ଜଟା ଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଦିନେ ଦୂତେ ସାଜେ। ଯେସନ ତଡ଼ିତ ତରସ, ରାଜା ଦେଖିଲା ହେଉ ବେଶ। ରାଜାଙ୍କୁ ସ୍ୱରୂପ ଦେଖାଇ, ସେ ବୃଷ ଏକ ପାଦେ ରହି। ରାଜା ଦେଖିଲା ଧର୍ମ ରୂପ, ଚିତେ ପ୍ରକାଶେ ଜ୍ଞାନ ଦୀପ। କପୋଳ ଦେଇବେ ନିକର, ଧର୍ମକୁ ବୋଲେ ନୃପବର। ରାଜା ଉବାଚ, ତୁ ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ, ନରକେ ଗତି ଦୁହିଁଙ୍କର, ଏ ରୂପେ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟା ଗତି, କେ ଜାଣିବାରେ ଚିତ୍ତେ ଚିନ୍ତି। ମନ ବଚନେ ଆଗୋଚର, ନିଶ୍ଚୟ ବିଚାର ପ୍ରାଣୀର। ତୋହର ଚତୁର ଚରଣ, ପ୍ରଥମ ଯୁଗେ ଆଚରଣ। ତପସ ଉଚ୍ଚ ଦୟା ସତ୍ୟ, ଏ ଯୁଗ ଅନୁରୂପ କର୍ତ୍ତେ। ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚ ସଙ୍ଗ ସଂହାରିଲା। ଦୟା ହରିଲା ମଦ ବେଳେ, ସତ୍ୟ ଯେ ରହିଲା ନିଶ୍ଚଳେ। ଯେ ସତ୍ୟ ବଳେ ପ୍ରାଣୀ ତତେ, ସାଧନ୍ତି କର୍ମ ନାନା ମତେ। ଏବେ ଯେ ଅଛି ଏକ ପାଦ, ଏ କଳି ତାହାଙ୍କୁ ଆପଦ। ଚିନ୍ତଇ ମିଥ୍ୟା ଧର୍ମରେ, ଏ କିମ୍ବା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣକୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାରା ଭର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ଚିହ୍ନ, ମଣିକୁଣ୍ଡଳ ଶୋଭାବନ। ପବିତ୍ର ସୁନ୍ଦର ଶରୀର, ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ିଗଲା ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭଗା ପ୍ରାୟ ଅଶ୍ରୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମତେ। ଏମନ୍ତ ଧର୍ମ ବସୁନ୍ଧରୀ, ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। କଳି ଦେଖିଣ ତା ବଦନ, ଛାଡ଼ିଲା ନୃପତି ଲାଞ୍ଛନ। ପ୍ରାଣ କାତରେ ଉଦୁବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ଜୀବନ ବିକଳେ, ପାଦ ପଡ଼ିଲା ଯେତେବେଳେ। ଦେଖିଣ କଳିର ବିକଳ ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୃଳ ଉର୍ଦ୍ଧ୍ୱେ ରଖି, ଛେଦନ ନ କରି ତା ଶିର, ହସି ବୋଲନ୍ତି ନୃପବର। ରାଜା ଉବାଚ, ତୁଜେ ଅଞ୍ଜଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜାତ ଯାଉ, ତାହାଙ୍କୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ, ଯେବେ ତୁ ଜୀବନେ ବଞ୍ଚିବୁ। ତୁ କେନେ ଥିବୁ ରାଜ ଘରେ, ଅଧର୍ମ ଯୁଦ୍ଧ ତୋ ସଙ୍ଗରେ। ଲୋଭ ସତ୍ୟ ଚୌର୍ଯ୍ୟ କର୍ମ, ଏ ଆଦି ଅଶେଷ ଅଧର୍ମ। ଦୁର୍ଜନ ଆଚରଣ ଅହଂ, ମାୟା କଳହ ଦମ୍ଭ ମୋହ। ତୋହର ସଙ୍ଗେ ଥାନ୍ତି ଏତେ, ମୋ ଦେଶେ ଥିବୁ ତୁ କେମନ୍ତେ? ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିନୁ ନ ପଶିବୁ ଭ୍ରମେ। ଏ ବ୍ରହ୍ମା ବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାତି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି, ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ, ବାହ୍ୟ ଅନ୍ତରେ ବ୍ୟାପି ରହେ। ଯେହ୍ନେ ପବନ ଏ ଶରୀର, ବହଇ ଅନ୍ତର ବାହାର। ସେ ହରି ପୂଜା କରି ଯହିଁ, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ମୋହର ପ୍ରମାଣ, ଏଥକୁ ସାକ୍ଷ୍ୟ ନାରାୟଣ। ସୁତ ଉବାଚ, ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚେ ଉଞ୍ଚାଇ ଅସିବର, ଯେହ୍ନେ କୁପିତ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ, ବୋଲଇ ଶିରେ କର ଦେଇ। କଳି ଉବାଚ, ଭୋ ରାଜା ତୋହର ଚରଣେ, ଥିବି ତ ଆଜ୍ଞା ପରମାଣେ। ତତେ ଦେଖଇ ମୋର ପଛେ, ଖଡ଼ଗ ହସେ ତ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କର ସାର, ବିଚାରି ମତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। ସୁତ କହନ୍ତି ସୁଧ ମନେ, ଶୁଣ ସକଳ ମୁନି ଜନେ। ସୁତ ଉବାଚ, କଳି ବଚନେ ଶୁଣି ହସି, ସନ୍ତୋଷ ଚିତ୍ତେ ରାଜ ଋଷି। ଚାରି ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ମେଳା। ଦୂତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ପୁଣି ବୋଲଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ। ଯଦି ମୁଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଭାଳି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୱୈତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ। ପ୍ରାଣୀ ମରଣେ ରଜ ଗୁଣ, ସୁବର୍ଣ୍ଣେ ମଧ୍ୟ ରିପୁଗଣ। ଏ ପଞ୍ଚ ସ୍ଥାନ ତାର ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ପ୍ରମାଣୀ ଅଭିମନ୍ୟୁ ବଳା, କଳି ଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚ ସ୍ଥାନେ। ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପସ ଉଚ୍ଚ ଦୟାନୀତି, ବୃଷଭ ପାଦ ବୋଲି ମାନି। ନିଜର ବିଷୟ ପାଳନ, ବର୍ତ୍ତିଲା ଏ ଚାରି ଚରଣେ। ଆଶ୍ୱାସ ବାକ୍ୟ ମନ ହରି, ପୃଥିବୀ ସମବୁଦ୍ଧି କରି। ସ୍ୱଭାବେ ସ୍ୱଧର୍ମ ପାଳନେ, ରାଜାର ଉଚିତ ପ୍ରମାଣେ। ଧର୍ମନନ୍ଦନ ଧରି ବୋଳେ, ତପେ ଅରଣ୍ୟ ଯିବା ବେଳେ। ପରୀକ୍ଷେ ରାଜ ଶିକ୍ଷା ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନ ଗୁଣେ, ରହେ କୌରବ ଶିରମଣି। ହସ୍ତିନାପୁରୀ ରାଜନୀତି, ପ୍ରଜା ପାଳନେ ଚକ୍ରବର୍ତ୍ତୀ। ହେମନ୍ତ ଅଭିମନ୍ୟୁ ସୁତ, ପ୍ରଜା ପାଳନେ ସୁବିଦିତ। ଯାହାର ରାଜ୍ୟ ତୁମ୍ଭେ ଥାଇ, ହରି ଭଜୁଛ ଯଜ୍ଞେ ଦାହି। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ପ୍ରଥମସ୍କନ୍ଧେ କାଳିନିଗ୍ରହ ନାମ ସପ୍ତଦଶ ଅଧ୍ୟାୟ।